ଏହି ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି କାର୍ଯ୍ୟକ୍ରମକୁ ରାମାୟଣ ଉପରେ ଶେଷ କରିବା। ଉଭୟ ଗାୟକ ବନ୍ଧୁଙ୍କୁ ମୁଁ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭାବରେ ଦେଖିବାକୁ ଚାହୁଁଛି। ପ୍ରଶ୍ନଟି ହେଲା, ରାବଣର ଉତ୍ପୀଡ଼ନ କୁହନ୍ତୁ କିମ୍ବା ନିଜ ସ୍ତ୍ରୀ ମାତା ସୀତାଙ୍କୁ ରାବଣ ହରଣ କରିଥିଲା ବୋଲି ରାମଚନ୍ଦ୍ର ରାବଣକୁ ବିନାଶ କଲେ, ମାତା ସୀତାଙ୍କୁ ଉଦ୍ଧାର କଲେ। ସେଇମିତି ସହସ୍ରଶିଳା ରାବଣ, ରାବଣର ସହସ୍ରଶିଳା ରାବଣ ରାମଚନ୍ଦ୍ରଙ୍କ ପାଖରେ କ'ଣ ଭୁଲ କରିଥିଲା ଯେ ସେ ସହସ୍ରଶିଳା ରାବଣକୁ ଯାଇଥିଲେ? ଉଦ୍ଦେଶ୍ୟ ଅଲଗା ଗୋଟେ ଥିଲା, ଗୋଟେ ଛୋଟ କଥାଟେ ଗୋଟେ ସଠିକ୍ ମନେ ପଡ଼ୁନି। କାରଣ
ମାଧ୍ୟମ ଅନୁସାରେ ଦେଖିବା ଜିନିଷ ଏହାକୁ ଆଉ ପଚରା ହେଉନି। ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଥାଟା କହିବା ଉତ୍ତରକୁ ଯିବାନି। ପାଞ୍ଚ ଭାଇ ଯେମିତି କହିଥିଲେ ମୁଁ ମାରିଛି ମୁଁ ମାରିଛି ମୁଁ ମାରିଛି ପାଞ୍ଚ ଭାଇ କହିଛନ୍ତି ମୁଁ ମାରିଛି ମୁଁ ମାରିଛି ମୁଁ ମାରିଛି ମୁଁ ମାରିଛି ସବୁ ରାଜ୍ୟର ରାଜା ମାନଙ୍କୁ ଡକା ଯାଇଥିଲା। ସେମିତି ଗୋଟେ ମହାକେନ୍ଦ୍ର ରାଜା ଥିଲା ରାବଣ ଆଉ ମହାକେନ୍ଦ୍ର ରାଜା ଥିଲା ଦଶରଥ। ଦଶରଥଙ୍କୁ ଆଉ ରାବଣଙ୍କୁ କାହିଁକି ନିମନ୍ତ୍ରଣ କରାଗଲାନି ସୀତା ସ୍ୱୟଂ କହୁଛି ପୁରାଣ ସର୍ବସାର ଆଜ୍ଞା ରାଜା ଦଶରଥ ବିବାହ କରିସାରିଥିଲେ ଏବଂ ରାବଣ ମଧ୍ୟ ବି ବିବାହ କରିସାରିଥିଲେ। ସେ ସମୟରେ ଥିଲା ଜଣେ ରାଜା ବହୁ ପତ୍ନୀ ରଖନ୍ତି ଏମିତି ବହୁ ଯେତିକି ରାଜା ଆସିଲେ ସେମାନଙ୍କ ବି ପତ୍ନୀ ଥିଲେ। କାହିଁକି ରାବଣକୁ ଡକା ଯାଇନଥିଲା ଏଟା ତ ଉତ୍ତର ମିଳିଯିବା କଥା। କିନ୍ତୁ ଦଶରଥ ପରି ରାଜା ତ୍ରିଭୁବନ ବିଜୟୀ ତାଙ୍କୁ କାହିଁକି ଡକା ଗଲାନି